ବିଜେପି ଘୋଷଣା କରେ, ହେଲେ କାମ କରେନି। ଓଡ଼ିଶାବାସୀଙ୍କୁ ଭକୁଆ ବନାଏ। କୋଷ୍ଟାଲ ହାଇୱେ 2015ରେ ଘୋଷଣା ହେଲା। 10 ବର୍ଷ ପରେ ଟେଣ୍ଡର କରାଗଲା। ଶେଷରେ ଟେଣ୍ଡର ବି ବାତିଲ ହୋଇଗଲା। ଭାରତମାଳା ଯୋଜନାରେ ବଡ ପ୍ରକଳ୍ପ ହେଉଛି ବୋଲି ଫୁଲଦଳିଆ ଢେର ପ୍ରଚାର କଲେ। ହେଲେ କୋଉଠି କୋଷ୍ଟାଲ ହାଇୱେ ତିଆରି ହେଲା, ଆଜି ଖୋଜୁଛନ୍ତି ଓଡ଼ିଶାବାସୀ। ଏନ୍ଏଚ୍ 55 ଗଲା 10 ବର୍ଷ ହେଲା ମରଣଯନ୍ତା ସାଜିଛି। ରାସ୍ତା କାମ ଚାଲିଛି ଯେ ଚାଲିଛି, ହେଲେ ସରିବାର ନାଁ ହିଁ ଧରୁନି। 3 ବର୍ଷରେ ହଜାରେରୁ ଅଧିକ ଜୀବନ ଗଲାଣି। 10 ବର୍ଷ ହେଲା ଦୁଇଟା ରାସ୍ତା କରିପାରୁନଥିବା ବିଜେପି ଏବେ ଭୁବନେଶ୍ୱର ବାଇପାସ୍ କରିବ ବୋଲି ଫୁଟାଣି ମାରୁଛି। ଭୁବନେଶ୍ୱର ବାଇପାସ୍ ନାଁରେ ବି ଓଡ଼ିଶାବାସୀଙ୍କୁ ଭଣ୍ଡେଇବେ। ରାସ୍ତା କାମ କରିବେନି, ଖାଲି ପ୍ରଚାର କରିବେ। ବିଜେପିକୁ କେବଳ ରଙ୍ଗମରା ଜଣା। ରଙ୍ଗ ବଦଳାଇବା ଛାଡ଼ିଦେଲେ ତାଙ୍କ ହାତରେ ଖଡ଼ା ବି ସିଝିବନି।